ରାମଙ୍କ ଆଗମନ ନେଇ ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ ରାମମୟ ହୋଇ ଉଠିଛି ଆମେ ବର୍ତ୍ତମାନ କନକ ଭବନରେ ଅଛୁ ଆପଣ ଦେଖିପାରୁଥିବେ ଇଏ ହଉଛି ସେଇ कनक भवन जहा कह जाए माता सीता सीता दि जाए हूं भवन रालिक आज निश्चित भाव सबुदिनपरी रहीकि समय रही बर्तन किस समय यह बंद रही किसी समय पर हीपरी भिड़ प्रतिदिन पर भिड़ देखने तो तो हाँ को मिले तो निश्चित भाव यार ऐतिहासिक तथ्य कण रही से अधिक आलोचना करवा मो सहित रामायण गवेशक डाक्तर गणेश जोड़ी सीधा

ସମସ୍ତେ ଆଜି ମାନେ ଚତୁଃପାର୍ଶ୍ବ ଖାଲି ରାମମୟ ସିୟ ରାମମୟ ଶବ ଜଗ ଯାଆନି କରଉ ପ୍ରଣାମ ଜୋରି ଯୁଗ ପାଆନି ଆଜି ସାରା ଜଗତ ରାମମୟ ହୋଇଛନ୍ତି ଆମେ ଦେଖିପାରୁଛେ ଏହି ହେଉଛି ସେଇ ଅଯୋଧ୍ୟାର ପ୍ରମୁଖ ସ୍ଥଳୀ କନକ ଭବନ ଯେଉଁ କନକ ଭବନର ସୁଦୃଶ୍ୟ ଆପଣ ଅର୍ଗଷ୍ଟ ଟିଭି ମାଧ୍ୟମରେ ସାରା ଓଡ଼ିଶାର ଶ୍ରଦ୍ଧାଳୁମାନେ ଦେଖିବାର ସୁଯୋଗ ପାଉଛନ୍ତି ଆ ନାଁ ହେଉଛି କନକ ଭବନ ଯାହାକୁ କୁହାଯାଏ ସୁବର୍ଣ୍ଣ ଉଆସ ଏ କନକ ଭବନର ମହାତ୍ମ୍ୟ ଏୟା ଯେତେବେଳେ ଜନକ ରାଜ ଦୁଲାଳି ଜାନକୀଙ୍କ ସହିତ ମର୍ଯ୍ୟାଦା ପୁରୁଷ ରାମ ବୈବାହିକ ଜୀବନରେ ଆବଦ୍ଧ ହେଲେ ଆଉ ଆବଦ୍ଧ ହୋଇକି ଯେତେବେଳେ ମିଥିଳାରୁ ପ୍ରତ୍ୟାବର୍ତ୍ତନ କଲେ ସେତେବେଳେ ତା'ର ଯେଭଳି ଭାବରେ ଆମ ସଂସ୍କୃତି ପରମ୍ପରାରେ ମା ମାନେ ସାନ ମା ବଡ଼ ମା' ମାଇଁ ମାନେ ବୋହୂକୁ ବନ୍ଦାନ୍ତି କିଏ କାନୁକୁ କିଏ ନାକକୁ ଯାହା ଆମ ଓଡ଼ିଆ ଘରର ପରମ୍ପରା ଏବେ ବି ଉଜ୍ଜୀବିତ ଅଛି ସେହି ନ୍ୟାୟରେ ସେଦିନ କୌଶଲ୍ୟା କହିଥିଲେ କୈକେଇକି ଯେ କୈକେଇ କୈକେଇ ହେଉଛନ୍ତି ସାନ ରାଣୀ କହିଲେ କୈକେଇ ମୋ ପୁଅ ବୋହୂ ଆସିବେ ତୁ ତାକୁ କ'ଣ ବନ୍ଦେଇବୁ ତେଣୁ ରାମ ଆଉ ସୀତାଙ୍କର ବୈବାହିକ ଜୀବନ ପାଇଁ ଏଇ କନକଉସକୁ ବନ୍ଦାଣ ଆକାରରେ ବନ୍ଦେଇଥିଲେ କୈକେଇ ମହାରାଣୀ କଇକେଇ ରାମଙ୍କୁ ବହୁତ ଭଲ ପାଆନ୍ତି ଯେଭଳି ଭାବରେ କୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି ଦେବକୀ ସତ କିନ୍ତୁ ପାଳିଛନ୍ତି ଯଶୋଦା ତେଣୁ ଯଶୋଦା ମା ସେଇ ନ୍ୟାୟରେ କୌଶଲ୍ୟା ଜନ୍ମ ଦେଇଛନ୍ତି ସତ କିନ୍ତୁ ରାମଙ୍କୁ ପାଳିଛନ୍ତି କଇକେଇ କୈକେଇ ହେଉଛନ୍ତି ମା ଏଇ ହେଉଛି ସେଇ ସୁବର୍ଣ୍ଣୱାସ ଯେଉଁ ସୁବର୍ଣ୍ଣବାସରେ ରାମ ସୀତାଙ୍କର ମଧୁଶଯାର ରାତି କଟିଥିଲା ଏବଂ ଏଇ ହେଉଛି ସେଇ ସୁବର୍ଣ୍ଣବାସ ଯେଉଁ ସୁବର୍ଣ୍ଣବାସରୁ ରାମ ଆଉ ସୀତା ସାଙ୍ଗ ହୋଇ ସାଥି ହୋଇ ହାତକୁ ଧରା ଧରି ହେଇ ପତି ପତ୍ନୀ ଉଭୟ ସେଠି ସତ୍ୟ ରକ୍ଷା କରିବା ପାଇଁ ଚଉଦ ବର୍ଷ ବନବାସ ଯାଇଥିଲେ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏ ସୁବର୍ଣ୍ଣ ଉବାସର ସ୍ମୃତି ଏଠାରେ ସାଇତି ରଖାଯାଇଛି ଏ ହେଉଛି ପ୍ରକୃତରେ ସୁବର୍ଣ୍ଣପୁର ଏ ମାଟି ସୁବର୍ଣ୍ଣ ଏ ଗ୍ର গ্ৰন্থ সুৰ্ণ এই জাতি সুবৰ্ণ সেই কোৱা যায় যামৰ শাশু বহু ৰম্পত তাৰ উজ্জীৱিত হৈ সনা ধৰ্ম নিশ্চিত ভাৱে মহান পৰম্পৰা কয়ে যিহেতু বাল্য ৰাম ফেৰু কনক ভৱন ৰ যি মহি বৃদ্ধি হে যাব আকৌ এই সমাগম হেৰি বা এই যি ৰাম মন্দিৰ এটা ভৱ্য ଦିବ୍ୟ ରାମ ମନ୍ଦିର ଆସନ୍ତା ଫେବୃୟାରୀ ବାଇଶ ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛନ୍ତି ଏହା ସମଗ୍ର ଭାରତୀୟମାନଙ୍କ ଅସ୍ମିତାର ପ୍ରତୀକ ଏ ଭାରତଙ୍କ ସ୍ୱାଭିମାନର ପ୍ରତୀକ ଧର୍ମ ସଂସ୍କୃତି ପରମ୍ପରାର ପ୍ରତୀକ ରାମ ହେଉଛନ୍ତି ଏ ଜାତିର ନମସ୍ୟ ଏ ଜାତିର ପ୍ରଣମ୍ୟ ଦେବତା ରାମଙ୍କୁ ଛାଡ଼ିଦେଲେ ଭାରତୀୟ ଧର୍ମ ସଂସ୍କୃତି ଅନ୍ତସାର ଶୂନ୍ୟ ଆଉ ମେରୁଦଣ୍ଡ ବିହୀନ ତେଣୁ ତେଣୁ ସୁତରାଂ ଯେତେବେଳେ ସେପଟେ ବାଲକ ରାମଙ୍କର ପୂଜା ଆରମ୍ଭ ହୋଇଯିବ ଏ ମାଟିର ଯେଉଁ ଗୁରୁତ୍ୱ ଏ ମାଟିର ଯେଉଁ ମହତ୍ଵ ଆଉ ମହିମା ଏ ସତଗୁଣିତ ହୋଇଯିବ ଆଉ ବାସ୍ତବିକ ରାମ ଆମ ସଂସ୍କୃତିର ବିଜୟ ବୈଜୟନ୍ତୀ ସମଗ୍ର ବିଶ୍ୱରେ ପ୍ରକଟ କରିବେ ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ কথা সে আমি যে নিশ্চিত ভাবে প্রাচীনতমর রয়েছে তা আউথে উজ্জীবিত হব রাম বাল্যরাম ফেলে যেত্যরাম পূজা সেপটে স্টার্ট হব এপটে নিশ্চিত ভাবে সে কনক বহন কথা কুতো এবং রাম সহয স্মৃতি যথা যা সব রয়েছে আমার ত্রতয়া যুগর তা নিশ্চিত ভাবে আউথার উজ্জীবিত হব সে সঞ্জীবনী অলরেডি বুড়া হয়ে সারি লোক মানে আসব আর সে রামকয় যাই পুরা ধরাধাম কনক